ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣଙ୍କ ପାଇଁ ନେଇକି ଆସିଛି ଆଜି ମୁଁ ସୁଭଦ୍ରା ଯୋଜନା ଉପରେ କି ନ୍ୟୁ ଅପଡ଼େଟ୍, ଯାହାକି ଆପଣମାନଙ୍କ ପାଇଁ ଜାଣିବା ବହୁତ ଜରୁରୀ ଅଟେ। ଯଦି ଆପଣମାନେ ସୁଭଦ୍ରା ଟଙ୍କାରୁ ବାଦ୍ ପଡ଼ିଛନ୍ତି, ତେବେ ଆପଣ ମଧ୍ୟ ଏହି ଭୁଲ କରୁଥିବେ, ତେବେ ଆପଣ ସୁଭଦ୍ରା ଟଙ୍କା ପାଇବାରୁ ବାଦ୍ ପଡ଼ିଛନ୍ତି। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କି ଆପଣ କ'ଣ ଭୁଲ କରୁଛନ୍ତି, ଯାହାଦ୍ୱାରା ଆପଣମାନେ ସୁଭଦ୍ରା ଟଙ୍କା ପାଇପାରୁନାହିଁ। ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅଭିଯୋଗ କଲେ ତୁରନ୍ତ ସମାଧାନ ହେବ। ବର୍ତ୍ତମାନ 2,85,000 ହିତାଧିକାରୀ ସୁଭଦ୍ରା ଯୋଜନାର ଲାଭ ପାଇବାରୁ ବାଦ୍ ପଡ଼ିଛନ୍ତି। 17 ତାରିଖରେ ହେବ ସୁଭଦ୍ରା ଯୋଜନାର ଏକ ବର୍ଷ ପୂରଣ ହୋଇସାରିଛି। ଏକ ବର୍ଷ ପୂର୍ଣ୍ଣ ଅବସରରେ 348 ସୁଭଦ୍ରା ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅକ୍ଟୋବର 15 ତାରିଖ ଯାଏଁ ଚାଲିବ। ପ୍ରତିଟି ଅଙ୍ଗନବାଡ଼ି କେନ୍ଦ୍ରରେ ବି ଏହି କାର୍ଯ୍ୟକ୍ରମ ଚାଲିବ। ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ସୁଭଦ୍ରା ହିତାଧିକାରୀ ସହିତ ଯୋଗାଯୋଗ କରିପାରିବେ। ସେମାନଙ୍କ ସମସ୍ତ ଅଭିଯୋଗର ଜବାବ ରଖିବେ ବିଭାଗ। ସୁଭଦ୍ରା ଯୋଜନା ନେଇ ଲୋକେ ଅନେକ ଅଭିଯୋଗ କରୁଥିଲେ ବି ଏହାର ଉତ୍ତର ପାଇପାରୁନଥିଲେ। ଏହିସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କ ଅଭିଯୋଗକୁ ବ୍ଲକ କମିଟି ଯାଞ୍ଚ କରିବେ ଏବଂ ପରେ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ପଠାଯିବ। ଜିଲ୍ଲା କମିଟି ହିତାଧିକାରୀଙ୍କୁ ନେଇ ନିଷ୍ପତ୍ତି ନେବ। ଏହା ଷ୍ଟାଟସ୍ ତଥା ପୋର୍ଟାଲ ମାଧ୍ୟମରେ ଉପଲବ୍ଧ ହେବ। ସୁଭଦ୍ରା ଯୋଜନାରୁ ହିତାଧିକାରୀ କାହିଁକି ବାଦ୍ ପଡ଼ିଲେ, କାରଣ କ'ଣ, ଆଗକୁ ସେମାନେ କ'ଣ କରିଲେ ସାମିଲ ହୋଇପାରିବେ, ଏସବୁ ପ୍ରଶ୍ନର ଉତ୍ତର ପୋର୍ଟାଲରେ ପାଇପାରିବେ ହିତାଧିକାରୀ। ବର୍ତ୍ତମାନ ସୁଭଦ୍ରାରେ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ସମାଧାନର ରାସ୍ତା ବାହାରିବ।